ସମସ୍ତେ ଆମ ଗାଁ ପିଲା କହିଲେ ଆଉ ତୁ ସବୁ ଦେଖାଉଛୁ ଆଉ ଆମ ଠାକୁର ଟିକେ ଦେଖାଉନୁ ଦୁର୍ଗା ଠାକୁର। ଆଉ ମୁଁ ବି ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମନ୍ଦିର ପାଖକୁ। ଆଉ ମୁଁ ସମସ୍ତଙ୍କୁ ଦେଖେଇବି ଆମ ଗାଁ ଠାକୁର କେମିତିଆ ହେଇଛନ୍ତି ଏ ବର୍ଷ। ଆଗରେ ପୁରା ପିତ୍ତଳ ହେଇଛି, ଦ୍ୱିତୀୟରେ ଅସ୍ତ୍ର ସବୁ ପିତ୍ତଳ। ଜଲଜିରା ଖାଇ କୁଆଡ଼େ ଭିତରେ ପଶିଗଲେ। ମସ୍ତ ହେଇଛନ୍ତି ଠାକୁର ଏ ବର୍ଷ। ଆଉ ଟେଣ୍ଟ ଫେଣ୍ଟ ପୁରା ସବୁ ଓକେ, ପୁରା ଜାଗା ପରିଷ୍କାର।